ମୁଁ ପ୍ରମୋଦ ମଲ୍ଲିକ, ସମ୍ବାଦ ଆମ ଓଡ଼ିଶାର ଆଳି ବ୍ଲକ କୋଅର୍ଡ଼ିନେଟର ମଧ୍ୟ। ଆଜି କାର୍ଯ୍ୟକ୍ରମ ହେଉଛି ଗୋଟେ ରକ୍ତଦାନ ଶିବିର ହେଉଛି, ଯେଉଁଟା ପ୍ରଚଳିତ ଭାବରେ ପ୍ରତିବର୍ଷ ଆଳି ବ୍ଲକ ଅଞ୍ଚଳରେ 2ଟି ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ। ଆଉ ଏ ଶିବିରରେ ଅଞ୍ଚଳର ଯେଉଁ ସମ୍ବାଦ ଆମ ଓଡ଼ିଶାର ଯୁବବାହିନୀ, ସମ୍ବାଦ ସାହିତ୍ୟ ଘର ଆଉ ସମ୍ବାଦ ସହିତ ସମ୍ପୃକ୍ତ ସମସ୍ତ ଶୁଭେଚ୍ଛୁ ସଦସ୍ୟମାନେ ସାମିଲ ହୁଅନ୍ତି ଏବଂ ରକ୍ତଦାନ ଶିବିର ହୁଏ। ଅଞ୍ଚଳର ସ୍ୱେଚ୍ଛାକୃତ ରକ୍ତଦାତାମାନେ ଏ ଶିବିରମାନଙ୍କରେ ଯୋଗ ଦେଇକି ଶିବିରକୁ ସଫଳ କରନ୍ତି। ଆଜି ସେହି ଆଧାରରେ ଆଳି କଲେଜରେ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ଏବଂ କଲେଜ ୟୁଥ୍ ରେଡ଼କ୍ରସ୍ ସହଯୋଗରେ ଏଠି ଚାଲିଛି। ବର୍ତ୍ତମାନ ସୁଦ୍ଧା 60 ୟୁନିଟ୍ ରକ୍ତ ସଂଗୃହୀତ ହେଲାଣି ଏବଂ ପ୍ରବଳ ଉତ୍ସାହ ଉଦ୍ଦୀପନାର ସହିତ ଏ ଅଞ୍ଚଳର ସ୍ୱେଚ୍ଛାକୃତ ରକ୍ତଦାତା, ଶୁଭେଚ୍ଛୁ ଏବଂ ଅଞ୍ଚଳର ବୁଦ୍ଧିଜୀବୀ, ସମସ୍ତ ଦଳମତ ନିର୍ବିଶେଷରେ ସମସ୍ତ ଲୋକପ୍ରତିନିଧି ଆସୁଛନ୍ତି ଏବଂ ଏ ଶିବିରକୁ ସଫଳ କରିବାକୁ ଉଦ୍ୟମ ଜାରି ରହିଛି। ଆମେ ଟାର୍ଗେଟ୍ ରଖିଛୁ 100 ୟୁନିଟ୍ ହେବା ପାଇଁ, ଆଉ ବର୍ତ୍ତମାନ ସୁଦ୍ଧା 12ଟା, ଦିନ 12ଟା ସୁଦ୍ଧା 60 ୟୁନିଟ୍ ଅତିକ୍ରମ କଲାଣି। ଆଶା ରଖୁଛୁ ନିଶ୍ଚିତ ଭାବରେ 100 ୟୁନିଟ୍ ସଂଗୃହୀତ ହେବ ଏଠି। ମୁଁ ଶ୍ରୀ ଦୁର୍ଯ୍ୟୋଧନ ମଲ୍ଲିକ, ପ୍ରିନ୍ସିପାଲ, ଆଳି କଲେଜ। ହଁ, ଆଜି ଆମ କଲେଜରେ ଯେଉଁ ରକ୍ତଦାନ ଶିବିର ହେଉଛି, ତା ଆମ କଲେଜର ୟୁଥ୍ ରେଡ଼୍ କ୍ରସ୍ ଓ ଆମ ଓଡ଼ିଶା କୋଲାବୋରେସନରେ ଅନୁଷ୍ଠିତ ହେଉଛି। ମୁଁ ଏତେ ଆନନ୍ଦିତ ଯେ ବହୁ ସଂଖ୍ୟାରେ ପିଲା ଏବଂ ସର୍ବସାଧାରଣ ସମସ୍ତେ ମିଶିକି ଆସୁଛନ୍ତି ରକ୍ତଦାନ କରିବା ପାଇଁ। ନିଶ୍ଚିନ୍ତ ଭାବେ ଏହା ଆଗାମୀ ଦିନ ପାଇଁ ଆମ ପାଇଁ ଗୋଟେ ଗୌରବର କଥା ଏବଂ ଚେଷ୍ଟା କରିବୁ ଏ କ୍ୟାମ୍ପଟି ସଫଳ ହେଲା ପରେ ଆଉ 6 ମାସ ପରେ ଆଉ ଗୋଟେ କ୍ୟାମ୍ପ ଅନୁଷ୍ଠିତ କରିବା ପାଇଁ।